ଆଉ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହେଁ ଯେ ଆମର ଇନଷ୍ଟାରେ ଯେଉଁ ସ୍କ୍ରଲ୍ କଲାବେଳେ ଯେଉଁ ଲୋକ କେହି ନ କହିବାର ଫିର ବି ଭାଇଚାରା ହିସାବରେ କହିବେ ଭାଷା ଭାଷା ଯେଉଁ କହୁଛନ୍ତି ସଂସ୍କୃତି ଆମ କଳା ସଂସ୍କୃତି ଆମ ଓଡ଼ିଆ ସଂସ୍କୃତି ପଳଉଛି ସେ କ'ଣ ଗୋଟେ ଏମିତିଆ ସିଷ୍ଟମ୍ ହୁଅନ୍ତା ପ୍ରାଇଭେସି ଟିକେ ରୁହନ୍ତା ଯେଉଁମାନେ ଦେଖିବେ ତାଙ୍କ ପ୍ରାଇଭେସି ରୁହନ୍ତା ଯେ ଏଇ ମାନେ ଗୋଟେ ପ୍ରାଇଭେଟ୍ ନମ୍ବର ଥାନ୍ତା ପିନ୍ ଥାନ୍ତା ସେ ପିନ୍ ଖୋଲିଦେଲେ ସେ ସବୁ ଆସନ୍ତା କାହିଁକି ମୁଁ ପରଦିନ ମୋ ସାଙ୍ଗ ଘରକୁ ଗୋଟେ ଯାଇଥିଲି and he was that child his child was scrolling all the videos and all of a sudden ଗୋଟେ ଆସିଲା ସୌଦା ସୁଧୀ ଆଚ୍ଛା ତାକୁ ଯଦି ମନା କରାହବ ଏଇଟା ଦେଖ ନା ବୋଲି ଛୁଆ କ'ଣ କରିବ ସେ ସେଇଟାକୁ ଅଧିକ ଦେଖିବ ତାର ଏଜ୍ ବି ହେଇନି ସେ ସବୁ ଜିନିଷ ବୁଝିବାଟା ସୋସିଆଲ ମିଡିଆଟା ଆପଣଙ୍କୁ ଏଇଭଳି କେସରେ ଟିକେ ମୁଁ ରିକ୍ୱେଷ୍ଟ କରିବି ଯଦି କିଛି ହେଇପାରନ୍ତା ଯଦି ଦେଖିବା ମନା ନାହିଁ ଆମେ ସବୁ ଦେଖିଲେ we will take it as a joke ଛୋଟ ଛୁଆ ଯୋଉଟା ଯାହା ପାଇଁ ହଁ ଯୋଉଟା ଯାହା ପାଇଁ ସେଇଟା ଟିକେ ଯଦି ହୁଅନ୍ତା କୋଉ ସିଷ୍ଟମ୍ ଆଉ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହେଁ ଯେ ଆମର ଇନଷ୍ଟାରେ ଯେଉଁ ସ୍କ୍ରଲ୍ କଲାବେଳେ ଯେଉଁ ଲୋକ କେହି ନ କହିବାର ଫିର ବି ଭାଇଚାରା ହିସାବରେ କହିବେ ଭାଷା ଭାଷା ଯେଉଁ କହୁଛନ୍ତି ସଂସ୍କୃତି ଆମ କଳା ସଂସ୍କୃତି ଆମ ଓଡ଼ିଆ ସଂସ୍କୃତି ପଳଉଛି ସେ କ'ଣ ଗୋଟେ ଏମିତିଆ ସିଷ୍ଟମ୍ ହୁଅନ୍ତା ପ୍ରାଇଭେସି ଟିକେ ରୁହନ୍ତା ଯେଉଁମାନେ ଦେଖିବେ ତାଙ୍କ ପ୍ରାଇଭେସି ରୁହନ୍ତା ଯେ ଏଇ ମାନେ ଗୋଟେ ପ୍ରାଇଭେଟ୍ ନମ୍ବର ଥାନ୍ତା ପିନ୍ ଥାନ୍ତା ସେ ପିନ୍ ଖୋଲିଦେଲେ ସେ ସବୁ ଆସନ୍ତା କାହିଁକି ମୁଁ ପରଦିନ ମୋ ସାଙ୍ଗ ଘରକୁ ଗୋଟେ ଯାଇଥିଲି and he was that child his child was scrolling all the videos and all of a sudden ଗୋଟେ ଆସିଲା ସୌଦା ସୁଧୀ ଆଚ୍ଛା ତାକୁ ଯଦି ମନା କରାହବ ଏଇଟା ଦେଖ ନା ବୋଲି ଛୁଆ କ'ଣ କରିବ ସେ ସେଇଟାକୁ ଅଧିକ ଦେଖିବ ତାର ଏଜ୍ ବି ହେଇନି ସେ ସବୁ ଜିନିଷ ବୁଝିବାଟା ସୋସିଆଲ ମିଡିଆଟା ଆପଣଙ୍କୁ ଏଇଭଳି କେସରେ ଟିକେ ମୁଁ ରିକ୍ୱେଷ୍ଟ କରିବି ଯଦି କିଛି ହେଇପାରନ୍ତା ଯଦି ଦେଖିବା ମନା ନାହିଁ ଆମେ ସବୁ ଦେଖିଲେ we will take it as a joke ଛୋଟ ଛୁଆ ଯୋଉଟା ଯାହା ପାଇଁ ହଁ ଯୋଉଟା ଯାହା ପାଇଁ ସେଇଟା ଟିକେ ଯଦି ହୁଅନ୍ତା କୋଉ ସିଷ୍ଟମ୍